আজি ଜାତୀୟ ଏକତା ଦିବସ। ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀକୁ ଏହି ଦିବସ ରୂପେ ପାଳନ କରାଯାଏ। ଏହା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱାରା ଆରମ୍ଭ କରାହେଇଥିଲା। ଆଜିର ଦିନରେ ସାର୍ବଜନୀନ ଏକତାକୁ ଅକ୍ଷୁଣ୍ଣ ରଖିବା ପାଇଁ ୟୁନିଟି ଫର୍ ରନ୍ ନାମକ ଏକ ମାରାଥନ୍ ଦୌଡ଼ ମଧ୍ୟ ଅନୁଷ୍ଠିତ କରାଯାଏ। ସର୍ବ ପରିପ୍ରେକ୍ଷୀରେ ସମସ୍ତଙ୍କ ମଧ୍ୟରେ ଏକତା, ସଦିଚ୍ଛା, ସହଯୋଗ ବଜାୟ ରଖିବା ପାଇଁ ଆଜିର ଦିବସକୁ ଉତ୍ସର୍ଗୀକୃତ କରାଯାଏ। ଏହି ଅବସରରେ ମୁଁ ସର୍ବସ୍ତରୀୟ ଏକତା ଅକ୍ଷୁଣ୍ଣ ରହିବା ପାଇଁ ପ୍ରାର୍ଥନା କରୁଛି। ବିଶ୍ୱ ଏକତା, ଜାତୀୟ ଏକତା, ପାରିବାରିକ ଏକତା ବଜାୟ ରହୁ ଏବଂ ପରସ୍ପର ମଧ୍ୟରେ ସହଯୋଗର ଏକ ସଦିଚ୍ଛା ବଜାୟ ରହୁ। କାହିଁକିନା ଏକତା ହିଁ ବଳ। ଏକତା ଦ୍ୱାରା ଯେକୌଣସି ଅସମ୍ଭବକୁ ମଧ୍ୟ ସମ୍ଭବ କରାଯାଇପାରେ। ଆଜିର ଦିବସରେ ସେହି ଏକତାକୁ ଅକ୍ଷୁଣ୍ଣ ରଖିବା ପାଇଁ ମୁଁ ଏ ଶପଥ ଗ୍ରହଣ କରିବି। ମୁଁ ନିଷ୍ଠାର ସହ ଶପଥ ନେଉଛି କି ଦେଶର ଏକତା, ଅଖଣ୍ଡତା ଏବଂ ସୁରକ୍ଷାକୁ ଅକ୍ଷୁଣ୍ଣ ରଖିବା ପାଇଁ ଯତ୍ନବାନ ହେବି। ମୁଁ ଏହି ଶପଥ ନିଜ ଦେଶର ଏକତାର ଭାବନାକୁ ଗ୍ରହଣ କରୁଛି, ଯାହାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦୂରଦର୍ଶିତା ଏବଂ କାର୍ଯ୍ୟ ଦ୍ୱାରା ସମ୍ଭବ କରାଯାଇପାରେ। ମୁଁ ନିଜ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ନିଜର ଯୋଗଦାନ କରିବି। ଏହା ସତ୍ୟ ନିଷ୍ଠାର ସହ ସଂକଳ୍ପ କରୁଛି। ଏବଂ ମୋର ଏହି ଭିଡ଼ିଓ ବାର୍ତ୍ତାଟିକୁ ସମାପ୍ତ କରୁଛି। ପୁଣି ଥରେ ସମସ୍ତଙ୍କୁ ଆଜି ଦିବସର शुभकामना जणाई रहुछि। धन्यवाद।